ବୟସ ସିନା 97 କିନ୍ତୁ ଏବେ ବି ସେ ଚଳଚଞ୍ଚଳ। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିପଡ଼ିଆ ଗ୍ରାମ ପଞ୍ଚାୟତର ବାଲିପଡ଼ିଆ ଗ୍ରାମର ମହାନ ପୁରୁଷ ଗାନ୍ଧୀବାଦୀ ନେତା ତଥା ସ୍ୱାଧୀନତା ସଂଗ୍ରାମୀ ବଡ଼ଚଣା ମାଟିର ଗର୍ବ ଓ ଗୌରବ ନୀଳମଣି ସାମଲଙ୍କ କଥା। ପରିଣତ ବୟସରେ ସେ ଆଜି ବି ଫିଟ୍ ଅଛନ୍ତି, ବୟସ ଅପରାହ୍ନରେ ସେ ହାରି ନାହାନ୍ତି। ନୀଳମଣିଙ୍କୁ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତି ପକ୍ଷରୁ ସଭାପତି ମନୋନୀତ କରାଯାଇଛି। ଏଭଳି ଉଚ୍ଚ କୋଟିର ପଦ ପାଇ ସେ ବହୁତ ଖୁସି ଅଛନ୍ତି। ଏଭଳି ଗୁରୁ ଦାୟିତ୍ୱ ପାଇବା ପରେ ଆଜିର ଯୁବକମାନଙ୍କ ପାଇଁ ସେ ଅନେକ ବାର୍ତ୍ତା ଦେବା ସହ ଯୁବକମାନଙ୍କୁ ସହଯୋଗ ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଏପଟେ ନିଜ ପରିବାର ଲୋକେ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି ନୀଳମଣିଙ୍କ ବଡ଼ ପୁଅ। ମୋତେ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି ରୂପେ ମନୋନୀତ କରିଛନ୍ତି। ମୋ ପାଖକୁ ଖବର ଆସିଲା ଦୁଇଟା ସମୟରେ, ମୁଁ ଶୁଣିକି ଭାରି ଖୁସି ହେଲି। ଯାହା କରିବାର କଥା ଲୋକମାନଙ୍କର, ସଂଗ୍ରାମୀମାନଙ୍କର, ଆଉ ଯେଉଁମାନଙ୍କର ଯାହା ମୋର ମୋ ମନ ଭିତରେ ବଦ୍ଧପରିକର ଅଛି, ସୁଯୋଗ ପାଇ ଯାହା କରିବାର କଥା ଲିଖିତ ଆକାରରେ ହଉ ବା ମୌଖିକ ଆକାରରେ ଯାଇ ଦେଖା କରିବି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବି। ଯେତିକି ଦୁର୍ବଳ ଥିଲି ସେ ଦୁର୍ବଳତା ମୋର କମିଯାଇଛି। ଯାହା ହଉ ଦେଶ କାମ କରିବା ପାଇଁ ମୋତେ ସୁଯୋଗ ଦିଆଗଲା, ମୁଁ ଦେଶ କାମ କରିବି, ଲୋକଙ୍କର କାମ କରିବି। ଆମ ଘର ଯେତିକି ଖୁସି ନୁହଁ, ଆମ ବାଲିପଡ଼ିଆ ପଞ୍ଚାୟତ, ବାଲିପଡ଼ିଆ ଗ୍ରାମ, ଆମ ବଡ଼ଚଣା, ଯାଜପୁର ଜିଲ୍ଲା ସହିତ ଆନନ୍ଦିତ। ସେଥିପ୍ରତି ମୋର ଯେତିକି ଆଶା, ବାପା ପୁରା ଚଳଚଞ୍ଚଳ ହେଇକି ଅଛନ୍ତି, ଆହୁରି ପୁରା ସ୍ପିରିଟ୍ ତାଙ୍କର ବଢ଼ିଯାଇଛି। ସମଗ୍ର ରାଜ୍ୟ ବା ରାଜ୍ୟ ବାହାରୁ ଛୁଟୁଛି ନୀଳମଣିଙ୍କୁ ଶୁଭେଚ୍ଛାର ସୁଅ। ନୀଳମଣି ସାରା ରାଜ୍ୟ ତଥା ଯାଜପୁର ମାଟି ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ଅନେକ ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କ ସହ ଅନେକ ସରକାରୀ ଓ ବେସରକାରୀ ସଂସ୍ଥା ତରଫରୁ ନୀଳମଣିଙ୍କୁ ମିଳିଛି ଅନେକ ସମ୍ମାନ। ମହାମହିମ ରାଷ୍ଟ୍ରପତି ହୁଅନ୍ତୁ ବା ରାଜ୍ୟପାଳ ହୁଅନ୍ତୁ କି ଭାରତର ପ୍ରଧାନମନ୍ତ୍ରୀଙ୍କ ସମେତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଭଳି ଅନେକ ମହାନ ବ୍ୟକ୍ତିଙ୍କ ପାଖରୁ ପାଇଛନ୍ତି ଶୁଭେଚ୍ଛା ଓ ଅଭିନନ୍ଦନ। ଶ୍ରୀଯୁକ୍ତ ନୀଳମଣି ସାମଲ ମହୋଦୟ, ସେ ତ ଆମରି ଗ୍ରାମର ଅଧିବାସୀ ଏବଂ ଜଣେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ। ଆଜି ରାଜ୍ୟ ସରକାରଙ୍କ ତରଫରୁ ସେ ସ୍ୱାଧୀନତା ସଂଗ୍ରାମ ସମିତିର ସଭାପତି ଭାବେ, ରାଜ୍ୟ ସଭାପତି ଭାବେ ମନୋନୀତ ହୋଇଛନ୍ତି। ସେଥିପାଇଁ ଏ ଅଞ୍ଚଳ କାହିଁକି, ସାରା ରାଜ୍ୟ କ'ଣ, ଭାରତବର୍ଷ ଆଜି ସେଥିପାଇଁ ଗର୍ବିତ ଏବଂ ଆନନ୍ଦିତ। ଆମ୍ଭ ମାଟି ପାଇଁ ସେ ମହାନ ବ୍ୟକ୍ତିତ୍ୱ, ଏଭଳି ସଂଗ୍ରାମୀ ପାଇଁ ବଡ଼ଚଣା ଆଜି ଗର୍ବିତ। ନିଜର ପଦ ପଦବୀ ବା ଏତେ ବଡ଼ ଦାୟିତ୍ୱ ପାଇବା ପରେ କିଭଳି ଏହାର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ନୀଳମଣି, ତାହା ପୁଣି ଏକ ଇତିହାସ ସୃଷ୍ଟି କରିବ। ଯାଜପୁର ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।